ନମସ୍କାର, ମୁଁ ବର୍ଷା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, ଯଦି ଆମେ ଥଣ୍ଡା, ଗରମ କିମ୍ବା ଅନ୍ୟ କୌଣସି ଖାଦ୍ୟକୁ ଖାଇପାରୁନେ, ଖାଇଲା ବେଳକୁ ଆମ ଦାନ୍ତ ବହୁତ ବିନ୍ଧା ହେଉଛି, ତାହେଲେ ସିଏ ହେବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଥଣ୍ଡା କିମ୍ବା ଗରମ ଖାଇଲା ବେଳକୁ ଦାନ୍ତ ଯେଉଁ ବିନ୍ଧା ହେଉଛି, ସିଏ ହେବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ପ୍ରଥମେ ଆମେ ଜାଣିବା କି ଦାନ୍ତ ବିନ୍ଧିବାର ଥଣ୍ଡା କିମ୍ବା ଗରମ ଖାଇଲା ବେଳେ ହେବାର କାରଣ କ'ଣ। ପ୍ରଥମ ଜିନିଷ ହେଉଛି, ଯଦି ଆପଣ ଜୋରରେ ବ୍ରଶ୍ କରୁଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ଉପରେ ଯେଉଁ କୋଟିଂଟା ଲାଗିଥାଏ ତାକୁ କୁହାଯାଏ ଏନାମେଲ, ସେଇଟା ବାହାରି ଯାଇଥାଏ। ତାହେଲେ ଆପଣ କିଛି ବି ଥଣ୍ଡା କିମ୍ବା ଗରମ ଖାଇଲା ବେଳକୁ ଆପଣଙ୍କ ଦାନ୍ତ ବିନ୍ଧା ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ସବୁଦିନ କୋଲ୍ଡ ଡ୍ରିଙ୍କ୍ସ କିମ୍ବା ଆସିଡ୍ କିମ୍ବା କୌଣସି ପ୍ରକାର ଥଣ୍ଡା ପାନୀୟ ପିଉଛନ୍ତି, ତାହେଲେ ଆପଣଙ୍କ ଦାନ୍ତ ବହୁତ ଦୁର୍ବଳ ହୋଇଯାଇଥାଏ, ଯେଉଁ ପାଇଁକି ଆପଣ ଥଣ୍ଡା କିମ୍ବା ଗରମ ଖାଇଲା ବେଳକୁ ଆପଣଙ୍କ ଦାନ୍ତ ବିନ୍ଧିଥାଏ। ତୃତୀୟ ଜିନିଷ ହେଉଛି, ନହେଲେ ଆପଣଙ୍କର ଦାନ୍ତ ନଷ୍ଟ ହୋଇଯାଇଛି। ଚତୁର୍ଥ ଜିନିଷ ହେଉଛି, କିମ୍ବା ଆପଣ ଦେଖିବେ କି ଆପଣଙ୍କ ଦାନ୍ତ ଯଦି ଭାଙ୍ଗି ଯାଇଛି ଅଧା, ତାହେଲେ ସେହି କାରଣରୁ ମଧ୍ୟ ଆପଣଙ୍କର ଦାନ୍ତ ବହୁତ ବିନ୍ଧିଥାଏ, ଯେତେବେଳେ ଆପଣ କିଛି ବି ଥଣ୍ଡା କିମ୍ବା ଗରମ ଖାଉଛନ୍ତି। ତା ସହିତ ରାତିରେ ଯଦି ଆପଣଙ୍କ ଦାନ୍ତ ଘଷି ହୋଇକି ଦାନ୍ତ ବହୁତ ଦୁର୍ବଳ ହୋଇଯାଇଛି, ସେହି କାରଣ ମଧ୍ୟ ଆପଣଙ୍କର ଦାନ୍ତ ବହୁତ ବିନ୍ଧିଥାଏ, ଯେତେବେଳେ ଆପଣ କିଛି ବି ଥଣ୍ଡା କିମ୍ବା ଗରମ ଖାଉଛନ୍ତି। ତା ସହିତ ନହେଲେ ଯଦି ଆପଣ ଡକ୍ଟରଙ୍କ ପାଖକୁ ଯାଇକି ନିଜ ଦାନ୍ତକୁ ହଳଦିଆରୁ ଧଳା କରିବାକୁ ବେଶୀ ଟ୍ରିଟମେଣ୍ଟ କରୁଛନ୍ତି, ସେହି କାରଣ ମଧ୍ୟ ଆପଣଙ୍କର ଦାନ୍ତ ଥଣ୍ଡା କିମ୍ବା ଗରମ ଖାଇଲା ବେଳକୁ ବିନ୍ଧିଥାଏ। ତ ଏବେ ଚାଲନ୍ତୁ ଜାଣିବା କି ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ସକାଳୁ ଦାନ୍ତ ଘଷି ସାରିଲା ପରେ ଗୋଟେ ବଡ଼ ଚାମଚ ନଡ଼ିଆ ତେଲ ନେବେ। ନଡ଼ିଆ ତେଲକୁ ଯଦି ଆପଣ ସକାଳୁ କୁଳୁକୁଚା କରୁଛନ୍ତି 10-15 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କ ଦାନ୍ତ ଯେଉଁ ବିନ୍ଧା ହେଉଥିବ ସିଏ କମିଯାଇଥାଏ ଏବଂ ଆପଣଙ୍କ ଯେଉଁ ଏନାମେଲ୍ ଅଛି ଦାନ୍ତରେ, ସେଇଗୁଡ଼ା ପୁଣି ଥରେ କୋଟ୍ ହୋଇଯାଇଥାଏ, ଯେଉଁ ପାଇଁକି ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣ ଯେତେବେଳେ ଥଣ୍ଡା କିମ୍ବା ଗରମ ଖାଉଛନ୍ତି ଆପଣଙ୍କ ଦାନ୍ତ ବିନ୍ଧିନଥାଏ। ଏହି ଉପାୟଟା ଆପଣ ସକାଳୁ ଥରେ ସବୁବେଳେ କରନ୍ତୁ, ହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣ ସବୁ ପ୍ରକାର ଥଣ୍ଡା ଏବଂ ଗରମ ଜିନିଷ ଖାଇପାରନ୍ତି। କିନ୍ତୁ ଯଦି ଆପଣ ସବୁବେଳେ ନଡ଼ିଆ ତେଲ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଅଧା ଛୋଟ ଚାମଚ ଲୁଣ ପକାଇକି, ଯଦି ଦାନ୍ତ ଘଷିଲା ପରେ ତାକୁ ଆପଣ କୁଳୁକୁଚା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲା ପରେ ଯଦି ଏହି ପାଣିଟା ବ୍ୟବହାର କରିକି ଆପଣ ପାଟି ଧୋଉଛନ୍ତି, ତାହେଲେ ଆପଣଙ୍କର ଦାନ୍ତ ଯେଉଁ ବିନ୍ଧୁଥିବ ସିଏ କମିଯାଇଥାଏ ଏବଂ ଆପଣ ସବୁ ପ୍ରକାର ଥଣ୍ଡା ଏବଂ ଗରମ ଖାଦ୍ୟ ଖାଇପାରିବେ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2 ଥର ଲେଖାଏଁ କରନ୍ତୁ, ହେଲେ ଆପଣଙ୍କ ଦାନ୍ତ ଯେଉଁ ବିନ୍ଧୁଥିବ ସିଏ କମିଯାଇଥାଏ। କିନ୍ତୁ ଯଦି ଆପଣ ସବୁବେଳେ ଉଷୁମ ପାଣି ଏବଂ ଲୁଣ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଦିନଯାକ ଭିତରେ ଗୋଟିଏ କିମ୍ବା 2 ଥର ଦହି ଖାଆନ୍ତୁ। ଦହି ଖାଇଲେ ମଧ୍ୟ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ, ଯେହେତୁ ସେଥିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ୍ ଅଛି, ଯେଉଁଟା ଆପଣଙ୍କ ଦାନ୍ତକୁ ସୁସ୍ଥ ରଖିଥାଏ ଏବଂ ଆପଣଙ୍କର ଯେଉଁ ଥଣ୍ଡାରୁ କିମ୍ବା ଗରମରୁ ଦାନ୍ତ ବିନ୍ଧା ହେଉଛି ସିଏ କମିଯାଇଥାଏ। କିନ୍ତୁ ଯଦି ଆପଣ ଦହି ଖାଇ ନ ପାରୁଛନ୍ତି, ତାହେଲେ ଆପଣ ପିଜୁଳି ପତ୍ର ମଧ୍ୟ ବ୍ୟବହାର କରିପାରିବେ, ସେଥିପାଇଁ କି ତାକୁ ଆପଣ ପ୍ରଥମେ ଭଲସେ ଧୋଇଦେବେ ଏବଂ ପତ୍ରଟାକୁ ଯଦି ଆପଣ 1-2 ମିନିଟ୍ ପର୍ଯ୍ୟନ୍ତ ଚୋବାଉଛନ୍ତି, ତାପରେ ତାକୁ ଫୋପାଡ଼ି ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଦାନ୍ତ ଯେଉଁ ବିନ୍ଧୁଥିବ ସିଏ ଭଲ ହୋଇଥାଏ।
ଏହି ଉପାୟଟା ଆପଣ ଦିନଯାକ ଭିତରେ ଗୋଟିଏରୁ ଦୁଇଥର କରନ୍ତୁ, ହେଲେ ଆପଣଙ୍କ ଦାନ୍ତ ସୁସ୍ଥ ରହିଥାଏ ଏବଂ ଆପଣଙ୍କର ଯେଉଁ ଦାନ୍ତ ବିନ୍ଧା ହେଉଛି ସିଏ କମିଯାଇଥାଏ। ତ ଆଜି ଆପଣ ଜାଣିଲେ କି ଥଣ୍ଡା କିମ୍ବା ଗରମ ଖାଇଲା ବେଳକୁ ଦାନ୍ତ ଯେଉଁ ବିନ୍ଧା ହୋଇଥାଏ ତାହେଲେ ସିଏ ହେବାର କାରଣ କ'ଣ ଏବଂ ଆପଣଙ୍କ ଦାନ୍ତ ଯେଉଁ ବିନ୍ଧା ହେଉଛି ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।